ମା ପାଖରେ ଦିନେ ରୋଷେଇରେ ସାହାଯ୍ୟ କରିନି, କିନ୍ତୁ ସବୁବେଳେ ଦେଖେ ସେ କେମିତି ରୋଷେଇ କରୁଛି, କେତେ ଲୁଣ ପକାଉଛି, କେତେ ହଳଦୀ ପକାଉଛି, କେତେ ମସଲା କେତେ ପରିବାରେ ଦିଆହେବ, ସବୁ ମୁଁ ଦେଖୁଥିଲି। ଦିନ ଆସିଲା ମୋତେ ବି ସବୁ ରୋଷେଇ ବନେଇବାକୁ ପଡ଼ିଲା। ଧନ୍ୟବାଦ ଦେବି ମୁଁ ମାଆକୁ ଯେ ମୋତେ ଏତିକି ଭଲ ଖାଦ୍ୟ ରନ୍ଧା ଶିଖେଇଥିବାରୁ ଆଉ ଖୁଆଇବା ଶିଖେଇଥିବାରୁ। ତେଣୁ ଆଜି ମୁଁ ବନେଇଛି ପୋଇ ଚିଙ୍ଗୁଡ଼ିର ଘାଣ୍ଟ। ସବୁ ପରିବାକୁ ମିଶାଇ ଭଲସେ ଭାଜିଦେଲି ତେଲରେ, ସେଥିରେ ସୋରିଷ ବଟା ମସଲା ଦେଇକିରି ତାକୁ ଫୁଟେଇଦେଲି। ଶେଷରେ ପୋଇପତ୍ର ପକାଇ ତା ଉପରେ ଚିଙ୍ଗୁଡ଼ି ପକାଇ ଭଲସେ ଘାଣ୍ଟିଦେଲି। ହଁ, ତା ଦେହରେ ମାଛ ମୁଣ୍ଡ ଦୁଇଟା ପକାଇଦେଲି, କାହିଁକି ନା ଆଉ ଟିକେ ସୁଆଦିଆ ହେଇଯିବ। ମାଛ ମୁଣ୍ଡ ପକାଇଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇଲେ କେତେ ଭଲ ଲାଗିବ ଆପଣମାନେ ବିଶ୍ୱାସ କରିବେନି। ଆମେ ତ ବହୁତ ଥର ବନେଇ ବହୁତ ଥର ଖାଉଛୁ, ଆପଣମାନେ ବି ବନେଇକି ଖାଆନ୍ତୁ ଏମିତିକା ସୁଆଦିଆ ରନ୍ଧା। ଜୟ ଜଗନ୍ନାଥ।